ଜୟ ଜଗନ୍ନାଥ। ଆମ ସଂସ୍କୃତିରେ ଫଗୁ ଦଶମୀ ଲୀଳାମୟ ହରି ଦୁଷ୍ଟ ବିନାଶନ, ଶିଷ୍ଟ ପରିତ୍ରାଣ ନିମନ୍ତେ ଯୁଗେ ଯୁଗେ ଅବତାର ଗ୍ରହଣ କରିଛନ୍ତି। ଆମ ଉତ୍କଳୀୟ ଧର୍ମଧାରାରେ ଓଡ଼ିଆର ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କ ସ୍ଥାନ ସ୍ୱତନ୍ତ୍ର। ଏହି କଳିଯୁଗରେ ମାନବର ଗତିମୁକ୍ତି ପାଇଁ ଦାରୁବ୍ରହ୍ମ ରୂପରେ ସେ ଶ୍ରୀକ୍ଷେତ୍ରରେ ବିରାଜମାନ। ପୂତ ପବିତ୍ର ନୀଳାଞ୍ଚଳ ଧାମ ଏକ ସର୍ବଧର୍ମ ସମନ୍ୱୟ ପୀଠ। ଏଠାରେ ସମାହିତ ହୋଇଛନ୍ତି ପ୍ରେମାବତାର ଶ୍ରୀ ଚୈତନ୍ୟଙ୍କ ଉତ୍କଳ ଆଗମନ। ଉତ୍କଳରେ ଯେଉଁ ଶୁଦ୍ଧ ବୈଷ୍ଣବ ଧର୍ମର ପ୍ରଚାର ଆରମ୍ଭ ହେଲା, ତାହା କ୍ରମେ ଗତିଶୀଳ ହୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ କେନ୍ଦ୍ରୀଭୂତ ହୋଇପଡ଼ିଲା। ପରିଣାମ ସ୍ୱରୂପ ଜଗନ୍ନାଥଙ୍କୁ ଅବତାରୀ ଏବଂ ଶ୍ରୀକୃଷ୍ଣଙ୍କୁ ଅବତାର ଭାବେ ପରିକଳ୍ପନା କରାଗଲା। ଚୈତନ୍ୟଙ୍କ ଆଗମନ ବା ଇତିହାସ କହେ, ଶ୍ରୀ ଜଗନ୍ନାଥଙ୍କ ଠାରେ ଶ୍ରୀ ଜଗନ୍ନାଥ ଚରିତାମୃତରେ ଅବତାରଣା କରି ଲେଖିଛନ୍ତି, ଯେହୁ ଗୋଲକ ନିତ୍ୟ ସ୍ଥଳ ସେଇଟି ଗିରି ନୀଳାଞ୍ଚଳ, କୋଟି ଯୁଗ ଯେବେ ଯାଇ ଏଥିରେ ଲୀଳା ନ ସରୋଇ। ଶ୍ରୀ ଜଗନ୍ନାଥ ଷୋଳ କଳା ଏଥୁ ଏଥୁ କଳାଏ ନନ୍ଦ ବଳା, କଳାକ ଷୋଳ କଳା ହୋଇ ଘେନି ଜନ୍ମିଲେ ଗୋପେ ଯାଇ। ଉତ୍କଳୀୟ ବୈଷ୍ଣବମାନଙ୍କର ଜଗନ୍ନାଥ ପ୍ରାଣ ତା ଏବଂ ଗୌଡ଼ୀୟ ବୈଷ୍ଣବମାନଙ୍କ କୃଷ୍ଣ ଚେତନାର ଏକ ଅପୂର୍ବ ସମନ୍ୱୟ ହୋଇଥିଲା ଶ୍ରୀକ୍ଷେତ୍ରରେ। ସେହି ସମୟରୁ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ନିଯୋଗ ଆଚାର ଓ ଯାନିଯାତ୍ରାରେ କିଛି କୃଷ୍ଣତ୍ୱ ଓ କିଛି ବୈଷ୍ଣବୀୟ ଆରୋପ ହେଲା। ଜଗନ୍ନାଥ ଓ ଶ୍ରୀକୃଷ୍ଣ ଏକ ଏବଂ ଅଭିନ୍ନ ବୋଲି ପରିକଳ୍ପନା ହେଲା। ଦୋଳଯାତ୍ରା ବା ଚାଚେରୀ ଲୀଳା ଜଗନ୍ନାଥଙ୍କର ସେହି କୃଷ୍ଣତ୍ୱର ଏକ ଉତ୍କୃଷ୍ଟ ନିଦର୍ଶନ। ଜଗନ୍ନାଥ ମନ୍ଦିରରେ 12 ମାସରେ 13 ଜାତ ହୋଇଥାଏ ବୋଲି କୁହାଯାଏ, କିନ୍ତୁ ପ୍ରକୃତରେ ଶ୍ରୀଙ୍କ ମଧ୍ୟରୁ ଦୋଳଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ମଦନ ଗୋପାଳ ବା ଶ୍ରୀକୃଷ୍ଣ ହୋଇ ଫଗୁ ଖେଳ ବା ଚାଚେରୀ ଲୀଳା କରିଥାନ୍ତି। ଏହି ଯାତ୍ରାର ଐତିହାସିକ ପୃଷ୍ଠଭୂମିର ପ୍ରମାଣ ସ୍ୱରୂପ ଗରଡ଼ିଆ ଗୋବିନ୍ଦ ଦେବ ରାଜା ହେଲେ 1483 ପର୍ଯ୍ୟନ୍ତ। ଏହି ରାଜାଙ୍କ ଦିନରେ ଦୋଳବେଦୀ ଉପରେ ଦୋଳି ଛିଡ଼ି ପଡ଼ିଲା ଏବଂ ଠାକୁରଙ୍କ ଭୁଜ ଭାଙ୍ଗିଗଲା। ଦେଉଳ ଭିତରେ ବିଜେ କଲା ଉତ୍ତରୁ ଶ୍ରୀଭୁଜ ନିର୍ମାଣ ମହାସ୍ନାନ ହୋଇ ଏହିଠାରୁ ଦୋଳଯାତ୍ରାକୁ ଦୋଳଗୋବିନ୍ଦ ବିଜେ କଲେ। ଏଥିରୁ ଜଣାଯାଏ, 1573 ଖ୍ରୀଷ୍ଟାବ୍ଦରେ ରାଜନୈତିକ ଘନଘଟା ଓ ବିପର୍ଯ୍ୟୟ ସତ୍ତ୍ୱେ କୃଷ୍ଣ ଉପାସନା ପ୍ରଧାନ ଏହି ଉତ୍ସବ ଅତ୍ୟନ୍ତ ଆଡ଼ମ୍ବର ସହ ପାଳନ ହେଉଥିବା। ଏହି ଯାତ୍ରା ସମ୍ପର୍କରେ ପୁରାଣମାନଙ୍କରେ ଯଥା ସ୍କନ୍ଦ ପୁରାଣ, ଯାତ୍ରା ଭାଗବତ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଇତ୍ୟାଦିରେ ବହୁ ତଥ୍ୟ ରହିଛି। ମହାପ୍ରଭୁଙ୍କ ଏହି ଉତ୍ସବକୁ ବସନ୍ତ ରାସ ଭାବେ ମଧ୍ୟ ଅଭିହିତ କରାଯାଇଛି। ମହାକବି ଜୟଦେବ ବସନ୍ତେ ବାସନ୍ତୀ କୁସୁମ ସୁକୁମାରେ ରଚୟ ବୈଭମନ୍ତୀ କାନ୍ତାରେ ବହୁ ବିହିତ କୃଷ୍ଣାନ୍ୱ ଶରଣାମ ଅମଳଙ୍କ ଦର୍ପ ଜ୍ୱର ଜନିତ ଚିନ୍ତାକୁଳତୟା ଚଳନ ବାଧଂ ରାଧା ସରସମୀ ଦବଞ୍ଚେ ସହଚରୀ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଅବସ୍ଥିତ ଦୋଳବେଦୀରେ ଦୋଳଗୋବିନ୍ଦ ଲକ୍ଷ୍ମୀ ଓ ସରସ୍ୱତୀଙ୍କ ସହ ଦୋଳିରେ ବିଜେ ହୁଅନ୍ତି। ସେଠାରେ ଫୁଲଛତ୍ର ଓ ଫୁଲଚାନ୍ଦୁଆ ଟଣାଯାଇ ଅବିର ଲାଗି, ଚଣା ସାକର ପ୍ରଭୃତି ଭୋଗ ତଥା ଅନେକ ନୀତି ହୋଇଥାଏ। ଦୋଳ ପୂର୍ଣ୍ଣମୀର 5 ଦିନ ପୂର୍ବରୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ମଧ୍ୟାହ୍ନ ଭୋଗ ପରେ ଚାଚେରୀ ବେଶ କରାଯାଏ ଏବଂ ଚାଚେରୀ ଭୋଗ ବୋଲି ଗୋଟିଏ ଅଧିକ ଭୋଗ ଲାଗି କରାଯାଏ। ଚାଚେରୀ ବେଶ ଫଗୁଣ ଶୁକ୍ଲ ଦଶମୀରୁ ଚତୁର୍ଦ୍ଦଶୀ ଯାଏଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଫଗୁଣ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ ରାଜରାଜେଶ୍ୱର ବେଶ ହୋଇ ଭକ୍ତଗଣଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରତିଦିନ ଦ୍ୱିପହର ଧୂପ ପରେ ଏହି ଚାଚେରୀ ବେଶ ହୋଇ ସନ୍ଧ୍ୟା ଧୂପ ପୂର୍ବରୁ ଓହ୍ଲାଇ ଦିଆଯାଇଥାଏ। ଏହି ବେଶରେ ଦିଅଁମାନେ ସ୍ୱତନ୍ତ୍ର ଶୈଳୀରେ ପିନ୍ଧିଥିବା ପାଟବସ୍ତ୍ରର ଶୀର୍ଷ ଭାଗରେ ହରଡ଼ ମାଳି ଖଞ୍ଜା ଯାଇଥାଏ। ଏହାପରେ ଦୋଳଗୋବିନ୍ଦ, ଲକ୍ଷ୍ମୀ, ସରସ୍ୱତୀ ଚାଚେରୀ ଭ୍ରମଣ ପାଇଁ ବାହାରିଥାନ୍ତି। ଭ୍ରମଣ ଅବସରରେ ଠାକୁରଙ୍କୁ ଫଗୁ ଲାଗି ହୁଏ। ଏହିପରି 5 ଦିନ ଧରି ଫଗୁ ପର୍ବ ବା ଦୋଳ ଉତ୍ସବ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦୋଳଗୋବିନ୍ଦ ରୂପରେ ଦୋଳବେଦୀ ଉପରେ ଦର୍ଶନ କଲେ ମନୁଷ୍ୟ ମୋକ୍ଷ ଲାଭ କରେ ବୋଲି ବିଶ୍ୱାସ ରହିଛି। ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଶ୍ରୀ ଜଗନ୍ନାଥଙ୍କର ଏହି ବାସ୍ତବିକ ଉତ୍ସବ ଦୋଳଯାତ୍ରାକୁ ଚାଚେରୀ ଯାତ୍ରା ବା ଚାଚେରୀ ଲୀଳା ବୋଲି କୁହାଯାଏ। ଓଡ଼ିଆ କାବ୍ୟ କବିତାରେ ମହାପ୍ରଭୁଙ୍କର ଏହି ଦୋଳଯାତ୍ରା ଓ ଚାଚେରୀ ଲୀଳାର ସୁନ୍ଦର ବର୍ଣ୍ଣନା ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଫଗୁଣ ମାସରେ ଦୋଳ ଗୋବିନ୍ଦ ଫଗୁ ଖେଳୁଥାନ୍ତି ପରମାନନ୍ଦ। ଅବିର ସଙ୍ଗେ ଝାଲର ମିଶାଇ ଫଗୁ ଖେଳୁଥାନ୍ତି ଯଦୁ ଗୋସାଇଁ। ଦୋଳ ଉତ୍ସବ ଭକ୍ତ ଓ ଭଗବାନଙ୍କ ମହାମିଳନ ଉତ୍ସବ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଭଗବାନଙ୍କ ପ୍ରେମରେ ଉଦ୍ବୁଦ୍ଧ ହୋଇ ଏକାକାର ହୋଇ ଉଠନ୍ତି। ପ୍ରେମ ଉଲ୍ଲାସ ଭରା ଦୋଳ ମିଳନ ଆତ୍ମା ପରମାତ୍ମାଙ୍କର ମହାମିଳନ। ଏଣୁ ପଲ୍ଲୀକବି ନନ୍ଦକିଶୋର କହିଲେ, ଭକତ ସଂସାର ଜାତି କୁଳମାନ ତେଜି ଭଜେ ଭଗବାନ। ଆତ୍ମା ପରମାତ୍ମା ଲୀଳା ବର୍ଣ୍ଣିଛନ୍ତି ଏଭବେ ଭାବୁକ ମାନେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନେକ ଅନେକ ସ୍ନେହ ଭରା ଓ ରଙ୍ଗ ଭରା ଅଭିନୟ। Thank you. Thanks for watching.